ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଣସପଦାର ପ୍ରଧାନ ଆଚାର୍ଯ୍ୟ ଅଛି ଶ୍ରୀଧର କୁମାର ଦଳାଇ। ଆଉ ଆନୁଆଲ୍ ଫଙ୍କସନ୍ କିଭଳି ପାଳିତ କରାଯାଉଛି ଆମେ ଆନୁଆଲ୍ ଫଙ୍କସନ୍ ଏଇ ନୂଆ ଜାଗାରେ ନୂଆ ବିଲ୍ଡିଂରେ ପ୍ରଥମ କରି ଏଇ ଜାଗାରେ ପ୍ରଥମ କରି ଆରମ୍ଭ କରୁଛୁ। ଆଉ ଏଇ ସହଯୋଗରେ ପୂର୍ବତନ କର୍ମକର୍ତ୍ତାମାନଙ୍କର ବର୍ତ୍ତମାନ କର୍ମକର୍ତ୍ତାମାନଙ୍କର ଆଉ ଆମର ଏଠି ସମସ୍ତ ଅଭିଭାବକମାନଙ୍କର ବୁଦ୍ଧିଜୀବୀମାନଙ୍କର ସହଯୋଗରେ ୟାକୁ ଆମେ ଆଡ଼ମ୍ବର ସହିତ ପାଳନ କରୁଛୁ। ଆମ ବିଦ୍ୟାଳୟ ପ୍ରତ୍ୟେକ ବର୍ଷ ତୃତୀୟ ବୃତ୍ତି ଗଭର୍ଣ୍ଣମେଣ୍ଟ ବୃତ୍ତି ସରକାରୀ ବୃତ୍ତିରେ ତୃତୀୟ ପଞ୍ଚମ ସପ୍ତମ ସବୁଥିରେ ଆମ ପିଲା ପ୍ରତ୍ୟେକ ବର୍ଷ ବୃତ୍ତି ହାସଲ ସରକାରୀ ବୃତ୍ତି ହାସଲ କରୁଛନ୍ତି। ଆମ ପିଲା ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗରେ ଅଗ୍ରଗତି କରୁଛନ୍ତି ବୋଲି ମୋର ବିଶ୍ୱାସ ଅଛି ଏବଂ ସମସ୍ତଙ୍କର ସହଯୋଗରେ ଏହି ବିଦ୍ୟାଳୟଟି ଆଗକୁ ଯିବ ବୋଲି ମୋର ବିଶ୍ୱାସ ଅଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପାଇଁ ପଣସପଦାର ସରସ୍ୱତୀ ଶିଶୁ ମନ୍ଦିର କେତେ ଆକ୍ଟିଭ୍ ରହିବ? ବହୁତ ଅଛି, ବହୁତ ଆଗକୁ ଅଛି। ଆମେ ଚେଷ୍ଟା କରୁଛୁ ଆହୁରି ଆଗକୁ ନେବାକୁ। ଆମେ ଜିଲ୍ଲା ଲେବୁଲରେ ଆମ ବିଦ୍ୟାଳୟକୁ ପ୍ରତିଷ୍ଠିତ କରିବା ପାଇଁ ଏକ ନମ୍ବର କରିକି ଠିଆ କରିବା ପାଇଁ ଚେଷ୍ଟା ଅବ୍ୟାହତ ଅଛି। ସାର୍, ଗ୍ରାମାଞ୍ଚଳରେ ଗରିବ ନିରୀହ ପିଲାମାନେ ଯେଉଁମାନେ ଅଛନ୍ତି ଆର୍ଥିକ ଅନାଟନ ଭିତରେ ଶିଶୁ ମନ୍ଦିରରେ ସେମାନେ ଶିକ୍ଷା ଅର୍ଜନ କରିପାରିବେ କି ସାର୍? ଏହାର ଉତ୍ତରରେ ମୁଁ ଏହି ଉତ୍ତର ଦେବି ଏହି ପ୍ରଶ୍ନର। ଏଇଠି ଯେଉଁ ଗୁରୁଜୀ ଗୁରୁମାମାନେ କାମ କରୁଛନ୍ତି କେବଳ ସେବା ମାନସିକତାରେ କରୁଛନ୍ତି। କାରଣ 2200 ଟଙ୍କାରେ ମାସିକ ଦରମା ତ ନୁହଁ, ଦକ୍ଷିଣା ନେଇ କାମ କରନ୍ତି। ତେଣୁ ଏହା ହେଉଛି ମନ୍ଦିର, ଶିଶୁ ଭାଇ ଭଉଣୀମାନେ ହେଲେ ଦେବାଦେବୀ ଏବଂ ଏହି ଗୁରୁଜୀ ଗୁରୁମାମାନେ ହେଲେ ପୂଜକ। ତେଣୁ ଦକ୍ଷିଣା ନେଇ କାମ କରୁଛନ୍ତି। ଏଠି କିଛି ଅସୁବିଧା ହେଇନି। ସରକାରଙ୍କ ନୀତି ଅନୁସାରେ 25% ରିଜର୍ଭେସନ୍ ମଧ୍ୟ ଆମେ ଏଠି କାମ କରାହେଉଛି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଗୋଟେ ଦିନ ମଜୁରିଆର ଛୁଆ ମଧ୍ୟ ଏହି ସ୍କୁଲରେ ପାଠ ପଢ଼ି ପାରୁଛି। ସେଥିରେ କୌଣସି ଅସୁବିଧା ନାହିଁ।